କାଣା ହଉଛି କି ସେ जोना रे बुआ रास्ता कहीं जबरदस्त करिछ जे हनु एक मा घटे हनुमान प्रभु ଦେଖୁଛୁ କେନ୍ତା କେତେ ଜଣ ଅଛନ୍ତି 1 2 ଏ ଦେ ବାଟେ ଗୋଟେ प्रभु प्रभु जोना ଦେଖୁଛୁ ନା ଏଇ ଟିମ୍ ତୁ ଚଲେଇ ଯାଇଛୁ କ୍ରିକେଟ ଟିମ୍ ଅଛନ୍ତି ଦେଖୁଛୁ ଫେର ତୁ ଏମାନେ ମାରିବେନି ପାରୁ କି क्या नहीं कर पारो ଏମାନେ ତ ବାଘ ସଙ୍ଗ ଲଢ଼େଇ କରିବା ବେଳକୁ ମଣିଷ ଏଟା ବି ଦେଖେ ଦେ ଗୋଟେ ଲାଇନ୍ ଯାଏ ପୁରା ଲମ୍ବା ହେଇଛେ ଗୋଟେ तो लांच उठे नहीं पारू ना ଦେଖୁଛୁ କେନ୍ତା କେନ୍ତା ଅର୍ପି